ତୋଡ଼ା ଖାଇବେ ଠକ କଲେଜ ଶିକ୍ଷକ। ପାଠ ନ ପଢ଼ାଇଲେ ବାଧ୍ୟତାମୂଳକ ଅବସର। ତ ନମସ୍କାର ବନ୍ଧୁଗଣ, ଆଜି ରହିଛି ଆପଣମାନଙ୍କ ପାଇଁ ବଡ଼ ଖବର। ଶିକ୍ଷକଙ୍କ ପାଇଁ ବହୁତ ବଡ଼ ଝଟକା। ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶା ଉଚ୍ଚ ବିଭାଗ ତାଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ସେହିମାନଙ୍କୁ ଯେଉଁମାନେ ଖରାପ ପ୍ରଦର୍ଶନ କରୁଛନ୍ତି ଏବଂ ବାଧ୍ୟତାମୂଳକ ଛୁଟି ଆବଶ୍ୟକ କରୁଛନ୍ତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜ, ଶିକ୍ଷକ ତାଲିମ ପ୍ରତିଷ୍ଠାନ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ପଠାଯାଇଛି। ଶିକ୍ଷକମାନଙ୍କ କାର୍ଯ୍ୟଦକ୍ଷତା ଏବଂ ଆଚରଣ ମୂଲ୍ୟାଙ୍କନ ପାଇଁ କଠୋର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କଲେଜଗୁଡ଼ିକୁ ଜାନୁଆରୀ 31 ସୁଦ୍ଧା ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ରାଜ୍ୟରେ କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଉଚ୍ଚଶିକ୍ଷାମାନ ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।